ଆମେ ଖାଲି ଧାର୍ମିକ ଦୃଷ୍ଟିକୋଣରେ ଆମେ ଯେହେତୁ ଆମେ ଜଣେ ପୂଜକ ତେଣୁ ଧାର୍ମିକ ଦୃଷ୍ଟିରେ ଅର୍ ବର୍ତ୍ତମାନ ଆମେ ଶାସ୍ତ୍ରୀୟ କଥା କହୁଛୁ ଚାରିଟା ଯେଉଁ ଆମର ଧାମ ସେ ଧାମ ଭିତରେ ଆମର ଯେଉଁ ଜଗନ୍ନାଥ ଧାମଟା ସେଇଟା ବୈକୁଣ୍ଠ କଲିଯୁଗରେ ସେ ଧାମ ହେଉଛି ବର୍ତ୍ତମାନ ବୈକୁଣ୍ଠ ଧାମ ଚାରିଧାମ ଭିତରେ ସତଯୁଗରେ ଧାମ ହେଲା ଆମର ବଦ୍ରିକାଶ୍ରମ ତ୍ରେତାରେ ଧାମ ହେଲା ରାମେଶ୍ୱର ଦ୍ୱାପରରେ ଧାମ ହେଲା ଦ୍ୱାରିକା ଆଉ କଲିକାଲରେ ଧାମ ହେଲା ଭଗବାନ ମହାପ୍ରଭୁ ଜଗନ୍ନାଥ ପରବ୍ରହ୍ମ ପରମେଶ୍ୱର ତେଣୁ ସେଇଠୁ ଯେଉଁ ବର୍ତ୍ତମାନ ଯେଉଁ ପରିକ୍ରମା କାର୍ଯ୍ୟକ୍ରମଟା ହେବାକୁ ଯାଉଛୁ ଆମେ ସେହି ବିଷୟରେ ଆମେ ପୁରା ଓଡ଼ିଶାବାସୀକୁ ଆମେ ଧନ୍ୟବାଦ ଦେଉଛୁ ଆମେ ରାଜନୈତିକ ଉଦ୍ଦେଶ୍ୟରେ ଦେଖିକରି ଆମେ ଧାର୍ମିକ ଆପଣ କାଲି କହିବେ ଯେଉଁ ଆମର 22 ତାରିଖରେ ଆମେ ବି ବହୁତ ଆମର ଆୟୋଜନ ଅଛି ଆମେ ଦୀପ ଜଳେଇବୁ ପୂଜା କରିବୁ ଆପଣ କହିବେ BJP ବାଲା ଅଛନ୍ତି ଆପଣ ଆମେ କୌଣସି ରାଜନୈତିକ ଆମେ ଆମର ମନ୍ଦିର ପରିସରରେ 22 ତାରିଖରେ ମନ୍ଦିର ପରିସରରେ ହିଁ ହେବ ଦୀପ ଜଳିବ 10,000 ଦୀପ ନା ରାଜନୀତି ଦୃଷ୍ଟିକୋଣ ନୁହେଁ ଏଇଟା ଲୋକକୁ ଜଣେଇବା ପାଇଁ ସମସ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ପରିକ୍ରମାରେ ସହଯୋଗ କରନ୍ତୁ ସମସ୍ତେ ଜାଣନ୍ତୁ ସମସ୍ତଙ୍କୁ ଧାର୍ମିକ ଦୃଷ୍ଟିକୋଣରେ ଦେଖନ୍ତୁ ହଁ ଏଇଟା ଯେ ନା କିଛି ନାହିଁ ଆମର ରାଜନୀତିକ ଲୋକ ଦ୍ୱାରା କୌଣସି ପ୍ରେସ୍ କରାଯାଉନି ଆମର 5T ପାନ ଜଗନ୍ନାଥ ମନ୍ଦିର ତ ବହୁତ ବଡ଼ ଇଏ ଲାଗିଛି ସମସ୍ତଙ୍କର ଫଟୋ ବି ଅଛି ତ ସେଇଠୁ ଆପଣ ଯାଇକି ପଚାରୁନାହାନ୍ତି ଯେ କାହିଁକି ଲାଗିଛି ପ୍ରତ୍ୟେକ ଆରେ ରାମ ମନ୍ଦିର ଯେଲେ ଆମର ସଂସ୍ଥା ଲଗେଇଛି ମୁଁ କାହିଁକି ଲଗେଇବି ଆମର ତଳେ ଲେଖା ହେଇଛି ଆମର ଯେଉଁ ପୂଜକ ଗୋଟେ ଆମର ଅର୍ଗାନାଇଜେସନ୍ ଅଛି ସେ ଲଗେଇଛନ୍ତି ଆମେ ଆମର ଆମର ଫଟୋ ବି ଲାଗିଛି ମୁଁ ତ ମନା କରୁନି ନା ମୁଁ ତ କହୁଛୁ ଧର୍ମ ପ୍ରଚାର ପାଇଁ ମୁଁ ଲଗେଇଛି ନ କି କୌଣସି ରାଜନୀତି କରିବା ପାଇଁ ମୁଁ ତ ଆପଣ କହୁଛି ଯେ 22 ତାରିଖରେ ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ଯେଉଁ ହେଉଛି ଆମେ 10,000 ଦୀପ ଜଳେଇବୁ ଆମେ ସମସ୍ତ ଜନତାକୁ ଆହ୍ୱାନ କରିଛୁ ଆସିବା ପାଇଁ ଯଜ୍ଞ ହେବ ହନୁମାନ ଚାଳିଶା ହେବ ରାମାୟଣ ପାଠ କରାଯିବ ଆସି କ'ଣ ଆମେ ରାଜନୀତି କରିବା ପାଇଁ ଆମେ କରିବୁ କିଛି କିଛି ନାହିଁ ରାଜନୀତିକ ବ୍ୟକ୍ତି ରାଜନୀତି ସମସ୍ତେ ଆସିବେ ଏଇଠି ମନ୍ଦିର ସମସ୍ତ ପାଇଁ ଅଛି ରାଜନୀତି ନକୁ ଆସିପାରିବେନି ରାଜନୀତି ବାଲା ଫଟୋ ନାହିଁ ତ ନାହିଁ ନା ଲେଖା ହେଇଛି ଫଟୋ ନାହିଁ ଆଉ ଜଗନ୍ନାଥ ମନ୍ଦିର ତ ନା ଲେଖା ହେଇଛି ଜଗନ୍ନାଥ ମନ୍ଦିର ସାମ୍ନାରେ ସମସ୍ତଙ୍କର ନା ଲେଖା ହେଇଛି ଏ କଥା ତ ସେଇଠି ପଚାରିଥାନ୍ତେ ନା ଆଉ ମୋତେ ପଚାରିକି କ'ଣ ମିଳିବ ଆମର କିଛି ରାଜନୀତି ନାହିଁ କି ଆମେ ଚାହୁଁନେ ରାଜନୀତି କରିବା ପାଇଁ ଯେହେତୁ ଜଗନ୍ନାଥ ପରିକ୍ରମା ଲେଖା ହେଇଛି ତେଣୁ ଯେଉଁମାନେ ଆୟୋଜକ ନା ଲେଖା ହେଇଛି ସେମାନେ ଆୟୋଜନ କରୁଛନ୍ତି ପ୍ରତ୍ୟେକ ପେପରରେ ବାହାର ହେଉଛି ସବୁଦିନ ମୁଁ ପ୍ରତ୍ୟେକ ପେପରରେ ଦେଖୁଛି ଯେ ଜଗନ୍ନାଥ ମନ୍ଦିରର ପରିକ୍ରମା ଅଛି ଏମାନେ ସମସ୍ତେ ସେଠି ଉପସ୍ଥିତ ରହିବେ ମୁଁ ତ କହୁଛି ପରିସର ମୁଁ ତ ପ୍ରତ୍ୟେକ ଘର ଭିତରେ ଯାଉଛି ପ୍ରତ୍ୟେକ ଘର ଭିତରେ ଯାଉଛି ପେପର ଜଗନ୍ନାଥ ମନ୍ଦିରରେ ସାମ୍ନାରେ ଲେଖା ହେଇଛି ରାଜନୀତି ନାହିଁ ଏଇଟା କିଞ୍ଚିତ ବି ରାଜନୀତି ୟା ଭିତରେ ନାହିଁ ଇଏ କେବଳ ଧର୍ମ ପ୍ରଚାର ପାଇଁ ଯେହେତୁ ଆମେ ଜଗନ୍ନାଥ କ୍ଷେତ୍ରରେ ଆମେ ଅଛୁ ହଁ ହଁ ଆଉ ସେଇଟା ଆମେ ଭାବିକି ଦେଖିବା ନହେଲେ ଆମେ ବ୍ୟବସ୍ଥା କିଛି ଆମେ କରିବା ଯଦି ରାଜନୀତି ଲାଗୁଛି ଆମେ କରିବା କିଛି ବ୍ୟବସ୍ଥା ସେଇଟା ଆମେ ଏବେ କହିପାରିବୁନି ଆମେ ସଂସ୍ଥା ଆମର କରିଛି ଯଦି ସଂସ୍ଥା ନିର୍ଦ୍ଦେଶ ହେବ ତ ଆମେ ବାହାର ବଦଳେଇ ପାରିବୁନି ଆମେ ବାହାର କରିଦେବୁ କିନ୍ତୁ ଏଇଟା ରାଜନୀତି ନୁହେଁ ଏଇଟା ତ ପ୍ରତ୍ୟେକ ଘର ଭିତରେ ଦେଖୁ ପେପରରେ ଆସୁଛି ଟିଭିରେ ଆସୁଛି ସେମାନେ କରୁଛନ୍ତି ସେଇଟା ରାଜନୀତି ନାହିଁ ଯେ ଗୋଟେ ଭଲ କାମ କରୁଛି ଗୋଟେ ଧାର୍ମିକ କାମ କରୁଛନ୍ତି ସେମିତି ରାଜନୀତି କେଉଁଠୁ ଆସିଲା ଜଗନ୍ନାଥ ପରିକ୍ରମା ସମସ୍ତେ କିଏ ନଯିବେ କହିଲେ ତାକୁ କିଏ ମନା ହେଉଛି କି BJP ବାଲା ଯାଅ BJP ବାଲା ନ ଯାଆନ୍ତୁ କଂଗ୍ରେସ ବାଲା ନ ଯାଆନ୍ତୁ ଅନ୍ୟାନ୍ୟ ପାର୍ଟି ବାଲା ନ ଯାଆନ୍ତୁ କିଛି ମନା ନାହିଁ ତ ଏଇଟା ତ ଧାର୍ମିକ ଯେତେ ଲୋକ ଅଛନ୍ତି ସମସ୍ତେ ଯିବେ ନାଇଁ ପ୍ରକୃତରେ ଦେଖିବାକୁ ଗଲେ କୌଣସି ଧର୍ମାନୁଷ୍ଠାନ କୌଣସି ଦଳୀୟ ବିଶେଷରେ ନୁହଁ ପ୍ରଭୁ ହେଉଛନ୍ତି ଆମ ଭାରତବର୍ଷରେ ସବୁ ସନାତନ ଧର୍ମ ଅବଲମ୍ବୀମାନଙ୍କ ପାଇଁ ସମାନ ପ୍ରଭୁ ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ ସୂର୍ଯ୍ୟକିରଣ ଯେମିତି ଧନୀ ଗରିବ ସମସ୍ତଙ୍କ ଉପରେ ପଡ଼ିଥାଏ ଆମେ ସନାତନ ଧର୍ମଟା ହେଉଛି ସତ୍ୟ ଧର୍ମ ନ୍ୟାୟ
ସମତା ସମସ୍ତଙ୍କୁ ସମାନ ଭାବ ଦେଇଥାଏ। ଆମ ସନାତନ ଧର୍ମ ଏହା ଶିଖେଇଛି। ଆମର ମନ୍ଦିର ମ୍ୟାନେଜମେଣ୍ଟ କମିଟି ଏଣ୍ଡୋମେଣ୍ଟ କୌଣସି ନିର୍ଦ୍ଦେଶ ଦେଇନି ଲଗେଇବା ପାଇଁ। ତାଙ୍କର ସଂଘ ପକ୍ଷରୁ ସେବାୟତ ସଂଘ ପକ୍ଷରୁ ଏଇଟା ଲାଗିଛି। ତେଣୁକରି ତା ଦେହରେ ସେ ପଣ୍ଡିତ ଜଣେ ମେମ୍ବର ଥିବାରୁ ସିଏ ତାଙ୍କ ସଂଘ ଲଗେଇଛି। ନା ଲଗେଇବା କଥା ନୁହଁ, ଯେହେତୁ ଲଗେଇଛନ୍ତି ତାଙ୍କ ପାଇଁ କହିକି ତାଙ୍କୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।